ହବନି। ମୋ ସାଙ୍ଗମାନେ 1ରୁ 2, 2ରୁ 3, 3ରୁ 4 କାଖେରେ ଗୋଟିଏ, କାନ୍ଧରେ ଗୋଟିଏ, ପିଠିରେ ଗୋଟିଏ ଆଉ ପେଟରେ ଗୋଟିଏ ଧରି ବଲା ବୋଲି ହେଉଛନ୍ତି। ମୁଁ ଶଳା ଏଡ଼େ ହିନି କ'ଣ ପାଇଁ ଏଇଟା ଜନ୍ମ ହେଇଛି? ଶଳା ଆଜି 1ରୁ 2 ସଂଖ୍ୟା ପୂରଣ ହେଇପାରିବନି ନା। ଆଜି ଶଳା ରୂପ ଅନୁକୂଳରେ ବାହାରିଛି ମାନେ ଯାହାକୁ ଦେଖିବି ତାକୁ ପଳେଇବି। ନା କ'ଣ ଶଳା ଝିଅ ପିଲାଟା ଶଳା ଅପରାଜିଆ କଥାବାର୍ତ୍ତା କଲେ ଆଉ ବୁଝେ କ'ଣ କହିଲା। ଆବେ ତୁ କ'ଣ କହିଲୁ? ନା କ'ଣ ମାଳ ଦେଖିଲା ମୁଁ ଭୁଲି ମୁଁ ଜାଣିବି କି କହିଲୁ ମୋ ନା କେନ୍ଦୁକୁ କାମ ମାଳ ପୁରା ରାଜଯୋକ ନା ଠିକ ହେଇଛି ରାଜର ଏଇଠି ଗଲେ ତୁ ଆସୁଛ ହାତ ଜମା କରିବା ଆଉ ଭାବିବି କ'ଣ ଦେଖୁଛ ମାଳଟା କେତେ ସୁନ୍ଦର। କେତେଟା ଦେବି?